ભાઈ કોણ લે ભાઈ ବିରିୟାନିଟା କେମିତି ଲାଗୁଛି ଟିକେ କହିଲେ ଭଲ ଲାଗୁଛି ଟେଷ୍ଟ କେମିତି ଅଛି ବଢ଼ିଆ ଲାଗୁଛି ଭଲ ଲାଗୁଛି ମାନେ ବିରିୟାନିଟା ମୋଟାମୋଟି ବଢ଼ିଆ ଲାଗୁଛି ନା ମାନେ ଆପଣଙ୍କର ଫାଷ୍ଟଫୁଡ୍ ସେଣ୍ଟର କହିବା ନା ତ ସେଥିରେ କ'ଣ ସବୁ ଆପଣ ରଖିଛନ୍ତି ମାନେ କ'ଣ ଗ୍ରାହକଙ୍କୁ ଦେବା ପାଇଁ ରଖିଛନ୍ତି ଭଲ ଲାଗୁଛି ବୋଲି ନିଶ୍ଚୟ ଆସୁଛନ୍ତି ଆକ୍ଚୁଆଲି ମୋର ଫାଷ୍ଟ ଦୋକାନ ହେଉଛି ଫାର୍ମ ରୋଡ଼ରେ ଅଛି ବିର୍ବିଜା ସାଇଡ୍ ଇନ୍ ସାଇଡ଼୍ରେ ଆଜ୍ଞା ସେଇଟା ହେଉଛି ସପ୍ ୱାନ୍ ଏଇଟା ସପ୍ ଟୁ ରହୁଛି ଏଇଟା ନୂଆରେ ବି ଖୋଲା ହେଇଛି ଆଜି ହଁ ହଁ ତ ରେଡ୍ ଚିଲି କାହିଁକି ନାଁଟା ଦେଲି ରେଡ୍ ଚିଲି ଆଜ୍ଞା ଆକ୍ଚୁଆଲି ମୋର କ'ଣ ଆକ୍ଚୁଆଲି ମୋର ଆଗେ ଫାଷ୍ଟ ଥିଲା ଗୋଟେ ରେଡ୍ ଚିଲି ଦୋକାନ ସେଇଟା ଗଲୁ ସେଇଟା ଏବେ ଆକ୍ଚୁଆଲି ଚାଲିଛି ଆମର ଫ୍ରାଞ୍ଚାଇଜ୍ ଦୋକାନରେ ହଁ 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 ତ ଏଥିରେ କ'ଣ ସବୁ ରଖିଛନ୍ତି ମାନେ ଖାଇବା ମାନେ ସବୁ ଭେରାଇଟି ଅଛି ମେନୁରୁ ଧରିକି ବିରିୟାନୀ ଧରିକି ସବୁ ଆଇଟମ୍ ତ କ'ଣ କ'ଣ ରଖିଛନ୍ତି ଟିକେ ନିଜେ କହିଦେବେ ଟିକେ ଆପଣ ସ୍ପେଶାଲ ମୋର ଦମ୍ ବିରିୟାନୀ ଅଛି ହାଇଦ୍ରାବାଦ ବିରିୟାନୀ ଆଜ୍ଞା ଯେଉଁ କାଓ ଅଛି ରୋଲ୍ ଅଛି ନାଛା ରୋଲ୍ ପେନ୍ ରୋଲ୍ ମାନେ ଭେରାଇଟି ମାନେ ଯେତିକି କଷ୍ଟମର ଯେତିକି ସମ୍ବଲପୁର ନ ମିଳିବା ଜିନିଷ ଦମ୍ ମାନେ କ'ଣ ଦମ୍ ବିରିୟାନୀ କେମିତି ତିଆରି କରନ୍ତି ଦମ୍ ବିରିୟାନୀ ଦେଖନ୍ତୁ ଆପଣ ଯେଉଁଟା ଏଇଠି ଯେତିକି କହୁଛନ୍ତି ସବୁ ଗଳା ବିରିୟାନୀ କରୁଛନ୍ତି ମୁଁ ଟିକେ ସ୍ପେଶାଲ କିଛି ନ୍ୟୁ କରିବା ପାଇଁ ଚାହୁଁଛି ତ ରେଟ୍ ବାବଦରେ ଟିକେ କହିବେ କେତେ କ'ଣ ମାନେ ରଖିଛନ୍ତି ଜେନେରାଲ ରେଟ୍ ତ ମାର୍କେଟରେ 150 130 160 ଅଛି ଓନ୍ଲି ମୋର 110 ଅଛି ତ କେତେ ସମୟରୁ କେତେ ସମୟଟା ଖୋଲିପାରିବ ରାତି 10:30 ପର୍ଯ୍ୟନ୍ତ ଏନି ଟାଇମ୍ ଖୋଲା ରହିବ ଅର୍ଡ଼ର ସପ୍ଲାଏ ପାଇଁ କିଛି କରୁଛନ୍ତି ହୋମ୍ ଡେଲିଭରି ଚାଲିଛି ତାପରେ ମୋର ହୋମ୍ ଡେଲିଭରି ନିଜର ଚାଲିଛି ଆଚ୍ଛା ହୋମ୍ ଡେଲିଭରି ବି କରାଉଛନ୍ତି ହୋମ୍ ଡେଲିଭରି କରୁଛି